ଜୟଗୁରୁ। ଦୀର୍ଘ 45 ବର୍ଷ ଧରି ଦିଲ୍ଲୀ ସାରସ୍ୱତ ସଂଘର ଆଜୀବନ ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପ୍ରଧାନ ଭାଇ ଆଜି ଆଉ ଆମ ଗହଣରେ ନାହାନ୍ତି। ଆସନ୍ତୁ ଶୁଣିବା ତାଙ୍କ ବିଷୟରେ ସମାଜ କ'ଣ କହେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଠାରୁ। दिल्ली में प्लम्बिंग के दुनिया के भीष्म पितामह, हम सभी के अभिभावक सम्माननीय डीडी प्रधान जी, ଏଇଠି ଏବେ କୁହାଗଲା ମାନ୍ୟବର ପ୍ରଧାନ କେନ୍ଦ୍ରାପଡ଼ାର ଗୋଟିଏ ଛୋଟ ଗାଁରୁ ଆସି 70 ବର୍ଷରୁ ଅଧିକା ସମୟ ହେଲା ଦେଶରେ ଆମ ଓଡ଼ିଶାକୁ ନୂଆ ପରିଚୟ ଦେଇପାରିଛନ୍ତି। ଆପଣଙ୍କୁ କେତେ ବି ଓଡ଼ିଶା ତରଫରୁ କୃତଜ୍ଞତା ଜଣେଇଲେ ଇଏ କମ୍ ହବ। ଆପଣ ଅନେକ ଗରିବ ପରିବାରର ଜୀବନକୁ ନୂଆ ଆଶା, ନୂଆ ଆଲୋକରେ ଭରିଛନ୍ତି। ମୁଁ ଆଜି मैं हम सभी के एक प्रमुख अभिभावक आदरणीय डीडी प्रधान जी को सबसे पहले प्लम्बिंग इंडस्ट्री की ओर से, देश की ओर से, हमारी राज्य उड़ीसा की ओर से आभार प्रकट करता हूं। आपने एक नया परिचय मेरे राज्य उड़ीसा को दिया, मैं आपका आभारी हूं। Indian Plumbing Skills Council honors Shri D.D. Pradhan, an entrepreneur with a difference. And what a moment this is for your family. Ramakant ji, Hemakant ji, both of you are right there, the sons and your grandsons also. 1999 ମସିହାରେ ଦିଲ୍ଲୀର ହରଗୋବିନ୍ଦ ଏନକ୍ଲେଭ୍ ଠାରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଇଁ ପ୍ରଥମେ ଜାଗାଟିଏ କିଣାଯାଇଥିଲା ଏବଂ ସେଠାରେ ଏକ ଭବ୍ୟ ଆସନ ମନ୍ଦିର କିପରି ନିର୍ମାଣ ହୋଇପାରିବ ସେଥିପାଇଁ ସଭାପତି ଦୁର୍ଯ୍ୟୋଧନ ପ୍ରଧାନ ଭାଇ ସେବାନିରତ ଥିଲେ। ନିଜେ ଜାଗା ଉପରେ ଠିଆ ହୋଇ କାର୍ଯ୍ୟର ନିରୀକ୍ଷଣ ମଧ୍ୟ କରୁଥିଲେ। ତା ପୂର୍ବରୁ ଗୃହାସନମାନଙ୍କରେ ସଂଘ ପୂଜା ହେଉଥିଲା। ଗୃହାସନରୁ ଶୋଭାଯାତ୍ରାରେ ଠାକୁରଙ୍କୁ ଆଣି ନୂତନ ଆସନ ମନ୍ଦିରରେ ବିଜେ କରାଇବା, ସେଠାରେ ସେବା ପୂଜା ଏବଂ ଅନ୍ୟାନ୍ୟ ନିତ୍ୟ ନୈମିତ୍ତିକ ସେବାର ଅନୁଷ୍ଠାନ କରାଇବା, ଏ ଦିଗରେ ମଧ୍ୟ ଦୁର୍ଯ୍ୟୋଧନ ଭାଇଙ୍କର ଭୂମିକା ଅଭୁଲା ହୋଇ ରହିବ। କେନ୍ଦ୍ର ପ୍ରତିନିଧିମାନଙ୍କ ଗହଣରେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା ପୂଜା ସୁସମ୍ପନ୍ନ କରାଯାଇପାରିଥିଲା ଏବଂ ନିୟମିତ ସଂଘ ପୂଜା ସେଠାରେ ଚାଲୁଥିଲା। ଏହି ଅବସରରେ ସମସ୍ତ ଭାଇମାନଙ୍କୁ ଏକଜୁଟ କରି କିପରି ଠାକୁରଙ୍କର ଭାବଧାରା ଉତ୍ତର ଭାରତରେ ଆହୁରି ବିକଶିତ ହୋଇପାରିବ ସେ ଦିଗରେ ମଧ୍ୟ ଦୁର୍ଯ୍ୟୋଧନ ଭାଇ ସେବାନିରତ ଥିଲେ। ଏହି ଆସନ ମନ୍ଦିର ଆଗାମୀ ଦିନମାନଙ୍କରେ ଛୋଟ ପଡ଼ିବାରୁ କିପରି ଏକ ବିରାଟ ଜାଗା ନିଆଯାଇ ଭାରତର ରାଜଧାନୀ ଦିଲ୍ଲୀରେ ଠାକୁରଙ୍କର ସାର୍ବଭୌମତ୍ୱକୁ ନଜର ରଖି ଏକ ବିରାଟ ଆସନ ମନ୍ଦିର କରାଯାଇପାରିବ ତାର ପରିକଳ୍ପନା ମଧ୍ୟ ଦୁର୍ଯ୍ୟୋଧନ ଭାଇ କରିଥିଲେ ଏବଂ ସେହି କ୍ରମରେ 2022 ମସିହାରେ ଶ୍ରୀ ଶ୍ରୀ ଠାକୁର ହରଗୋବିନ୍ଦ ଏନକ୍ଲେଭ୍ ଠାରୁ ଡେରାଭାଟିରେ 1.25 ଏକର ବିଶିଷ୍ଟ ଏକ ପ୍ଲଟ୍ରେ ନବନିର୍ମିତ ଆସନ ମନ୍ଦିରରେ ଶୁଭ ପଦାର୍ପଣ କରିଥିଲେ ଏବଂ ସେହିଠାରେ ଆଜି ପର୍ଯ୍ୟନ୍ତ ସେବା ପୂଜା ଚାଲିଛି ଏବଂ ଆନ୍ତର୍ଜାତିକ ନିଗମ ଚେତନା ବିକାଶ କେନ୍ଦ୍ରର ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ସମସ୍ତ ଭାଇ ଓ ମାଆମାନଙ୍କୁ ଏକାଠି କରି ଠାକୁରଙ୍କର ସେବାରେ ନିୟୋଜିତ କରାଇବା, ସମସ୍ତଙ୍କୁ ପ୍ରୋତ୍ସାହନ କରିବା, ଏ ଦିଗରେ ସଭାପତି ଦୁର୍ଯ୍ୟୋଧନ ଭାଇଙ୍କର ଭୂମିକା ଅଭୂତପୂର୍ବ। ଅନୁଗୁଳରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦିଲ୍ଲୀ ସମ୍ମିଳନୀ ପାଇଁ ନିମନ୍ତ୍ରଣ କରିବା ପରେ ପୌଷ ପୂର୍ଣ୍ଣିମାରେ ସ୍ମୃତି ମନ୍ଦିରରେ ତତ୍କାଳୀନ ବିଧାୟକଙ୍କ ଉପସ୍ଥିତିରେ ନିମନ୍ତ୍ରଣ କରାଯାଇ ଶ୍ରୀ ଶ୍ରୀ ଠାକୁରଙ୍କୁ ପାଛୋଟି ଅଣାଯାଇଥିଲା ଏବଂ ସମ୍ମିଳନୀରେ ପ୍ରଥମ ଥର ପାଇଁ ଠାକୁର ଓଡ଼ିଶା ବାହାରକୁ ଟ୍ରେନରେ ତାଙ୍କ ଭକ୍ତ ଭାଇ ଓ ମାଆମାନଙ୍କ ସହ ଆସି ପହଞ୍ଚିଥିଲେ। ଏହି ଅବସରରେ ଦିଲ୍ଲୀରେ 60ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ ସମାରୋହରେ ଅନୁଷ୍ଠାନ କରାଗଲା ଏବଂ ସମସ୍ତ ଦିଗରୁ ଏହାର ସଫଳ ରୂପାୟନ ହୋଇଛି ବୋଲି ସବୁ ଭକ୍ତମାନେ ମତବ୍ୟକ୍ତ କରିଥିଲେ। ଏହି ସମ୍ମିଳନୀ ସମୟରେ ବିଭିନ୍ନ ସେବା ପୂଜାର ତଦାରଖ ମଧ୍ୟ ସଭାପତି ଦୁର୍ଯ୍ୟୋଧନ ଭାଇଙ୍କର ଅଧ୍ୟକ୍ଷତାରେ ହୋଇଥିଲା। ଅନୁଭୂତି ତ ଏଇଟା ଠାକୁରଙ୍କ କୃପାରୁ ଏଠି 10 ବର୍ଷ ଭିତରେ ସୀମିତ ମେମ୍ବରଙ୍କ ଭିତରେ କରି ଯେଉଁଟା ହେଇଛି ଆପଣମାନେ ଦେଖୁଛନ୍ତି, ବିଲ୍ଡିଂ ଅନ୍ୟାନ୍ୟ ଇଏ, ସେଇଟା ହେଉଛି ଅନୁଭୂତି। ଆମର ହେଉଛନ୍ତି ଠାକୁର, ଠାକୁର ସବୁ କରେ। ଦିଲ୍ଲୀ ସାରସ୍ୱତ ସଂଘର ଭବିଷ୍ୟତ ପିଢ଼ି କିପରି ନିଜକୁ ସେବାରେ ନିୟୋଜିତ କରିପାରିବେ, ହିନ୍ଦୀ ଭାଷାଭାଷୀ କ୍ଷେତ୍ରରେ ଜନ୍ମଗ୍ରହଣ କଲା ପରେ ମଧ୍ୟ କିପରି ଆମର ମାତୃଭାଷା ଓଡ଼ିଆ ଶିଖିପାରିବେ ଏବଂ ଠାକୁରଙ୍କ ଭାବଧାରା ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ, ସେଥିପାଇଁ ମଧ୍ୟ ସଭାପତି ଦୁର୍ଯ୍ୟୋଧନ ଭାଇ ପ୍ରେରଣା ଦେଉଥିଲେ ଏବଂ ନିଜେ ସମସ୍ତଙ୍କ ସହିତ ମିଶି ସେ ସେବାଟିକୁ ସୁଚାରୁ ରୂପେ ସମ୍ପନ୍ନ କରୁଥିଲେ। ତତ୍ସହିତ ସାମାଜିକ ନେତୃମଣ୍ଡଳୀଙ୍କୁ ମଧ୍ୟ ଉତ୍ସବ ଅନୁଷ୍ଠାନମାନଙ୍କରେ ନିମନ୍ତ୍ରଣ କରାଯାଇ ଠାକୁର ତଥା ସଂଘର ଭାବଧାରା ବିଷୟରେ ସେମାନଙ୍କୁ ଅବଗତ କରାଉଥିଲେ ଏବଂ କିପରି ଠାକୁରଙ୍କ ଭାବଧାରା ଦେଶରେ ବ୍ୟାପ୍ତ ହୋଇପାରିବ ସେ ଦିଗରେ ମଧ୍ୟ ଯତ୍ନଶୀଳ ଥିଲେ। ଏହି କ୍ରମରେ ଦିଲ୍ଲୀ ସାରସ୍ୱତ ସଂଘର ଆସନ ମନ୍ଦିରରେ ବିଭିନ୍ନ ପ୍ରକାର ଉତ୍ସବ ଅନୁଷ୍ଠାନର ଆୟୋଜନ କରାଯାଉଥିଲା, ଯେଉଁଥିରେ ସଭାପତି ଦୁର୍ଯ୍ୟୋଧନ ଭାଇ ନିଜେ ସକ୍ରିୟ ଅଂଶଗ୍ରହଣ କରୁଥିଲେ ଏବଂ ଆମମାନଙ୍କୁ ଏବଂ ଅନ୍ୟମାନଙ୍କୁ ଉତ୍ସାହିତ କରୁଥିଲେ। ସେହି କ୍ରମରେ ଆଜି ଭବିଷ୍ୟତ ପିଢ଼ିମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଭାବଧାରାରେ ଅଧିକ ଭାବରେ କ୍ରିୟାଶୀଳ, ଏହା ସ୍ପଷ୍ଟ ଅନୁମେୟ। ଗୃହାସନମାନଙ୍କରେ ମଧ୍ୟ କେମିତି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ରକ୍ଷା ହୋଇପାରିବ ସେଥିପାଇଁ ମଧ୍ୟ ସଭାପତି ଦୁର୍ଯ୍ୟୋଧନ ଭାଇଙ୍କର ସେବା ଉଲ୍ଲେଖଯୋଗ୍ୟ। ବିଭିନ୍ନ ଗୃହାସନ ପରିଦର୍ଶନରେ ଯାଇ ଭକ୍ତ ଭାଇ ଓ ମାଆମାନଙ୍କୁ ପ୍ରେରଣା ପ୍ରଦାନ କରୁଥିଲେ। ଦେବଭୂମି ଋଷିକେଶଠାରେ ଶ୍ରୀ ଶ୍ରୀ ଠାକୁରଙ୍କର ଆସନ ମନ୍ଦିର ପ୍ରତିଷ୍ଠା, ବାର୍ଷିକ ସାଧୁ ସନ୍ଥମାନଙ୍କୁ ନେଇ ଭଣ୍ଡାରା ତଥା ସେବା ପୂଜାରେ ମଧ୍ୟ ଦୁର୍ଯ୍ୟୋଧନ ଭାଇଙ୍କର ସେବାଦାନ ଅତୁଳନୀୟ। ଉତ୍ତର ଭାରତରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ସମ୍ବଳିତ ଗ୍ରନ୍ଥାବଳୀକୁ ହିନ୍ଦୀରେ ଅନୁବାଦ କରାଇ ସତ୍ଶିକ୍ଷା ବିସ୍ତାର କାର୍ଯ୍ୟକ୍ରମରେ ସେବାଦାନ କରିବାରେ ମଧ୍ୟ ସଭାପତି ଦୁର୍ଯ୍ୟୋଧନ ଭାଇଙ୍କର ସେବାଦାନ ଅଭୁଲା ହୋଇ ରହିବ। ଆଜି ପର୍ଯ୍ୟନ୍ତ ଅନ୍ତତଃ 10ଟି ବହିର ହିନ୍ଦୀ ଅନୁବାଦ କରାଯାଇପାରିଛି। ଆଜ୍ଞା, ଦୁର୍ଯ୍ୟୋଧନ ପ୍ରଧାନ ଭାଇ ଦିଲ୍ଲୀ ସାରସ୍ୱତ ସଂଘର ସଭାପତି ଥିଲାବେଳେ ତେହେରାରେ ସମ୍ବରଣ କରିଛନ୍ତି। ସଭାପତି ରହିଥିବା ମଧ୍ୟରେ ଦିଲ୍ଲୀରେ ନୀଳାଚଳ ସାରସ୍ୱତ ସଂଘର ଶାଖା ସଂଘ ପ୍ରତିଷ୍ଠା ଏବଂ ତାର ସାମଗ୍ରିକ ଉନ୍ନୟନରେ ତାଙ୍କର ମୁଖ୍ୟ ଭୂମିକା ଏବଂ ପ୍ରଭାକର ଭାଇ ଦୁର୍ଯ୍ୟୋଧନ ଭାଇ ସେଇ ଦୁଇ ଜଣ ମୂଳ ଥିଲେ ଯିଏକି ଦିଲ୍ଲୀ ସାରସ୍ୱତ ସଂଘ ଆରମ୍ଭ କରିବାରେ ପ୍ରଭାକର ଭାଇ ଦେହରକ୍ଷା କରିସାରିଛନ୍ତି। ଦୁର୍ଯ୍ୟୋଧନ ଭାଇ ଆମର ତା ପରବର୍ତ୍ତୀ ଅବସ୍ଥାରେ ଆମ କମୁଭାଇଙ୍କ ସୁପୁତ୍ର ସଂଗ୍ରାମଧର ଭାଇ ସେଠି ପହଞ୍ଚିଲେ। ପହଞ୍ଚିବା ଫଳରେ ଆଜି ଆପଣ ଦେଖୁଛନ୍ତି ଦିଲ୍ଲୀ ସାରସ୍ୱତ ସଂଘ କେଉଁ ସ୍ତରରେ ପହଞ୍ଚିଛି ଏବଂ ପ୍ରଥମେ ଯେଉଁ ଜାଗାରେ ଥିଲେ ବର୍ତ୍ତମାନ ନୂତନ ଆସନ ମନ୍ଦିର କରି ଠାକୁରଙ୍କୁ ଆହ୍ୱାନ କରି ଆନ୍ତର୍ଜାତିକ ସ୍ତରରେ ନିଗମ ଫିଲୋସଫିକୁ ପ୍ରଚାର କରିବା ପାଇଁ ଦିଲ୍ଲୀରେ ନିଗମ ଚେତନା ବିକାଶ କେନ୍ଦ୍ର ନାମରେ ଏକ ଅନୁଷ୍ଠାନ ତିଆରି କରି ସାରା ବିଶ୍ୱରେ ନିଗମ ଫିଲୋସଫିକୁ ପ୍ରଚାର କରିବାର ସମସ୍ତ ପ୍ରୟାସ ଜାରି ରଖିଛନ୍ତି। ସେ ଦିବଂଗତ ଆତ୍ମାଙ୍କ ପାଖରେ ଶତକୋଟି ପ୍ରଣାମ ଜଣାଉଛି ଏବଂ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କ ପାଖରେ ପ୍ରାର୍ଥନା କରୁଛି। ସମସ୍ତେ 2 ମିନିଟ୍ ଛିଡ଼ା ହୋଇ ଏଇ ଭାଇ ମାମାନଙ୍କ ପାଇଁ ନିରବ ପ୍ରାର୍ଥନା ଠାକୁରଙ୍କୁ କରିବା, କହିବା ଠାକୁର ସେମାନଙ୍କ ସାଧନ ପଥ ଅନୁସାରେ ସେମାନେ ଯାଆନ୍ତୁ। ବାଟରେ କୋଉଠି ଯଦି ଟିକେ ଅଟକି ଯାଇଥିବେ ଆପଣ ଟିକେ କୃପା କରି ହାତ ଦିଅନ୍ତୁ, ସେ ଟିକେ ଆଗକୁ ବଢ଼ି ବଢ଼ିକି ଆପଣଙ୍କ ସେବାରେ ଲିପ୍ତ ରହନ୍ତୁ। ଆଉ ଗୋଟେ ଓଡ଼ିଶାର ଗୌରବ, ଓଡ଼ିଶାରେ ଦିଲ୍ଲୀରେ ଜଗନ୍ନାଥ ମନ୍ଦିର ହସ୍ତରେ ସେ ଆରମ୍ଭ କରିଥିଲେ, ଓଡ଼ିଶାର ସେ ଗୌରବ ସେ ଆମର।